ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜିଲ୍ଲା କମିଟି ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଛି କି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଇଛି କି? ଏଠିକାର ଯେଉଁ ପାଞ୍ଚ ଜଣ ବିଧାୟକ କାଲି ବସିଥିଲେ, ପାଞ୍ଚ ଜଣ ଯାକ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିଛନ୍ତି କି? କେବେ ଚର୍ଚ୍ଚା କରିଥିଲେ? କେବେ ଚିଠି ଲେଖିଥିଲେ? କ'ଣ ଉତ୍ତର ମିଳିଥିଲା? ଲୋକଙ୍କୁ କହିବେ କି?